ରାଇଜିଙ୍ଗ ଇଲେଭେନ୍ ବଟକା ଆମେ ଏଠିକି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଆସିଛୁ। ଆଉ ଏଥରକ ଖଣ୍ଡିତର ଗାଁର ଏଇ ଯେଉଁ ପିଚ୍ଟି ରହିଛି ବହୁତ ବଢ଼ିଆ ରହିଛି, ଆଉ ଏଠି ଖେଳିବାକୁ ବି ବଢ଼ିଆ ଲାଗୁଛି। ଆମେ ଆଜିକୁ ପ୍ରାୟ 3 ପ୍ରାକ୍ଟିସ୍ ମ୍ୟାଚ୍ ଖେଳିସାରିଲୁଣି, ଯାହା ଖେଳିକି ଆମକୁ ଲାଗୁଛି ଯେ ଏ ବର୍ଷ ଆମର ପର୍ଫମାନ୍ସ ଆଗ ଅପେକ୍ଷା ଭଲ ରହିଛି। ନମସ୍କାର, ଭଲ ଲାଗିବ, ବଢ଼ିଆ ଲାଗିବ। ଏଇଟା ଏଇଟା ରହିବ ମଝିରେ ମ୍ୟାପ୍ ଚାରିପଟେ।